ଜିମ୍ ନେଉଛି ଜୀବନ। ଜିମ୍ ଯାଇ ଅତ୍ୟଧିକ ବ୍ୟାୟାମ କରିବା ସାଜିଛି କାଳ। ଶରୀରକୁ ସୁନ୍ଦର କରିବାର ନିଶା ଏବେ ଯୁବପିଢ଼ିଙ୍କ ଅକାଳ ବିୟୋଗର କାରଣ ପାଲଟିଛି। ହୃଦଘାତର ଶିକାର ହେଉଛନ୍ତି ଅଧିକ ୱାର୍କଆଉଟ୍ କରୁଥିବା ବ୍ୟକ୍ତିବିଶେଷ। ଅତ୍ୟଧିକ ଶାରୀରିକ ପରିଶ୍ରମ କରି ଷ୍ଟେରଏଡ୍ ନେବା କାଳ ପାଲଟିଛି ଯୁବପିଢ଼ିଙ୍କ ପାଇଁ। ଦରକାରଠାରୁ ଅଧିକ ପ୍ରୋଟିନ୍, ଭୁଲ୍ ଟ୍ରେନର, ପ୍ରି ୱାର୍କଆଉଟ୍ ସାଜୁଛି ଅକସ୍ମାତ ମୃତ୍ୟୁର କାରଣ। ଏଭଳି ମୃତ୍ୟୁର ଶିକାର ଅଧିକ ମାତ୍ରାରେ ଅଭିନେତାମାନେ ହେଉଛନ୍ତି, ଯାହାର ସଦ୍ୟ ଉଦାହରଣ ହେଉଛନ୍ତି ବଲିଉଡ୍ ଷ୍ଟାର ସିଦ୍ଧାର୍ଥ ଶୁକ୍ଲା। ଅଧିକ ବ୍ୟାୟାମ ଯୋଗୁଁ ମାତ୍ର 40 ବର୍ଷରେ ଅକାଳ ମୃତ୍ୟୁକୁ ବରଣ କରିଥିଲେ। ସେହିପରି ଅତ୍ୟଧିକ ବ୍ୟାୟାମ ଯୋଗୁଁ 58 ବର୍ଷରେ କମେଡି କିଙ୍ଗ ରାଜୁ ଶ୍ରୀବାସ୍ତବ ଏହି କିଛି ଦିନ ତଳେ ଦୁନିଆକୁ ଅଲବିଦା କହିଛନ୍ତି। 53 ବର୍ଷ ବୟସରେ କଣ୍ଠଶିଳ୍ପୀ କେକେ ଏବଂ 46 ବର୍ଷୀୟ ଅଭିନେତା ପୁନୀତ ରାଜକୁମାରଙ୍କ ଭଳି କଳାକାରଙ୍କୁ ଆମେ ହୃଦଘାତରେ ହରାଇଛୁ। ତେବେ ଅତ୍ୟଧିକ ବ୍ୟାୟାମ କରିବାରୁ ଯଦି ହୃଦଘାତ ହେଉଛି, ତେବେ ଜିମ୍ ଯାଉଥିବା ବ୍ୟକ୍ତି ସତର୍କ ରହିବା ଦରକାର। ଜିମ୍ରେ ଯୋଗ ଦେବା ପୂର୍ବରୁ ସବିଶେଷ ତଥ୍ୟ ନିଅନ୍ତୁ ଆଉ ଜାଣନ୍ତୁ। ତେବେ ସବୁଠୁ ମୁଖ୍ୟ କଥା, ଯଦି ଜିମ୍ ଯାଉଛନ୍ତି ଭଲ ଟ୍ରେନର ବାଛନ୍ତୁ। ଏବେ ଅନେକ ସ୍ଥାନରେ ଜିମ୍ ଖୋଲି ଦିଆଯାଉଛି, ହେଲେ ସେମାନେ ସାର୍ଟିଫାଏଡ୍ ନୁହନ୍ତି, କୌଣସି କୋର୍ସ କରିନାହାନ୍ତି। କିଛି ଦିନ ବ୍ୟାୟାମ ଶିଖି ଜିମ୍ ଖୋଲିଦେଲେ ଆଉ ଯୁବକମାନଙ୍କ ଜିମ୍ ଟ୍ରେନର ପାଲଟିଗଲେ। ତେବେ ଜିମ୍ କରିବା ପୂର୍ବରୁ ଗୋଟିଏ ପ୍ରି ୱାର୍କଆଉଟ୍ ଅଛି, ଯାହାକୁ ନେଲେ ବହୁତ ଜଲ୍ଦି ଶକ୍ତି ଆସିବ, କିନ୍ତୁ ଏହାର ପରିଣାମ ଅଧିକ ହେଲେ ହୃଦଘାତ ହେବାର ସମ୍ଭାବନା ଥାଏ। ତେବେ ପ୍ରଥମେ ଭଲ ଟ୍ରେନର ପାଖେ ଟ୍ରେନିଂ ନେବା ଜରୁରୀ। ସୁସ୍ଥ ସବଳ ବନିଗଲେ ଯେ ଜଣେ ଭଲ ଟ୍ରେନର ହୋଇଯିବ ତାହା ନୁହେଁ, ଏଥିରେ ଡିଗ୍ରୀ ହାସଲ କରିବା ଦରକାର। ତେଣୁ ପ୍ରଥମେ ଭଲ ଟ୍ରେନର ବାଛନ୍ତୁ ଆଉ ୱାର୍କଆଉଟ୍ କରନ୍ତୁ, କିନ୍ତୁ ସବୁବେଳେ ଚେଷ୍ଟା କରନ୍ତୁ ପ୍ରାକୃତିକ ଉପାୟରେ ନିଜକୁ ସୁସ୍ଥ ରଖିବାକୁ। ବ୍ୟୁରୋ ରିପୋର୍ଟ, ଆର୍ଗସ୍ ନ୍ୟୁଜ୍।